এই স্কেলে এটা তো প্রথম থর এমতি প্রোগ্রাম হেলা এই স্কেলে দিল্লি রে সেন্টার অফ দিল্লি রে এইভাবে ইনফ্লুয়েন্সর মানুষ ডাকি কি সবু দিগরে ট্যুরিজম টু নেইকি খাইবা টু নেইকি ব্লগিং ব্লগিং সবু জিনিস ডিসকস করিবা তাকু গোটে প্ল্যাটফর্ম দবা সেটা উদ্দেশ্য ছিল বহুত ভালো হেলা ওড়িয়া মানুষ এবং ওড়িশারু হি আসছিলে অধিকাংশ কাহার কাহার কিছু কিছু এনসিআর রে কি পাঠ পড়ুতলা পড়ুতলা সাঙ্গ মানে অছন্তি সেটা অলগা কথা সমস্ত ওড়িশারু আসছিলে এবং কেবল ওড়িশা বিষয়ে হি কথাবার্তা ওড়িশা পর্বরে ইনফ্লুয়েন্সর মানে হেলে দ্য নিউ জেনারেশন অ্যাম্বাসেডর্স অফ ওড়িশা সেমানে আগুকু ওড়িশাকু নবা দায়িত্ব তাঙ্ক হাতরে কালচারকু সেমানে নাকু নেবে তেণু একদম ফ্রি ফ্রাঙ্ক ফনি ডিসকশন হেলা ହଁ ବହୁତ ଖୁସି ଲାଗିଲା ଓଡ଼ିଶା ପର୍ବରେ ଏଇ ଷ୍ଟୋରି ଟେଲିଂଟାକୁ ସୁଯୋଗ ଦେଇଛନ୍ତି ଅନ୍ୟାନ୍ୟ ଇନ୍ଫ୍ଲୁଏନ୍ସର ଷ୍ଟାଣ୍ଡ ଅପ୍ କମେଡ଼ିଆନ୍ସ ଆସିଛନ୍ତି ୟଙ୍ଗ ପିଲା ସବୁ ଆସିଛନ୍ତି ତା ସହିତ ଷ୍ଟୋରି ଟେଲିଂ ଯେଉଁଟାକି ମୁଁ ଏକ୍ସଟେନ୍ସିଭଲି ଓଡ଼ିଶାରେ ବହୁତ ବର୍ଷ ହେଲାଣି କରିଆସୁଛି ପିଲାମାନଙ୍କ ପାଇଁ ବଡ଼ମାନଙ୍କ ପାଇଁ ସବୁ ଏଜ୍ର ପିଲାମାନଙ୍କ ପାଇଁ ଆଉ ଆମର ଭାଷା ଆଉ ଆମର ଓଡ଼ିଆ ଯେଉଁ ଗପ ସଂସ୍କୃତି ଅଛି ତା କଥାଟା ପ୍ରଚାର କରିବା ପାଇଁ ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ବୋଲି ମୁଁ ଭାବେ ଆଉ ଏଇ ଯେଉଁ ସୁଯୋଗଟା ମିଳିଲା ସେଥିପାଇଁ ମୁଁ ରିଏଲି ରିଏଲି ଆଇ ଏମ୍ ସୋ ସୋ ଲକି ସୋ ଆଇ ଫିଲ୍ ସୋ ବ୍ଲେସ୍ଡ ମୋତେ ବହୁତ ଖୁସି ଲାଗିଲା କି ଏମିତି ଗୋଟେ ପ୍ଲାଟଫର୍ମଟେ ଦେଲେ ଯାଇକି ମିଳିଲେ ଯାଇକି ବାହାରେ ବି ଲୋକ ଜାଣିପାରିବେ ଆମେ ଓଡ଼ିଆ ଭାଷାର ଓଡ଼ିଆ କଳାକାର କେଉଁ ଲେବଲ୍ରେ ଆମେ କରିପାରିବୁ ଗପ ମାଧ୍ୟମରେ ଆମେ ମନ ଯଦି ଜିଣିପାରିବୁ ତାହେଲେ ଆମ କଥାଟା ଆମେ ଯେଉଁଟା କହିବୁ ସେଇଟା ଅନ୍ୟମାନେ ଶୁଣିବେ ଆଉ ତାଙ୍କୁ ଭଲ ବି ଲାଗିବ ମଜା ଲାଗିବ ସେଥିପାଇଁ ଆଜିର ମୋର ଏଇଟା ପ୍ରସ୍ତୁତି ଥିଲା ଓଡ଼ିଆର ଓଡ଼ିଶାର ଇତିହାସକୁ ନେଇକି ଗୋଟେ ସଂକ୍ଷିପ୍ତ 10-12 ମିନିଟ୍ର ଗୋଟେ ପର୍ଫର୍ମାନ୍ସ ପାଇଁ ପ୍ରସ୍ତୁତି କରିଥିଲି ଯେଉଁଥିରେ ଓଡ଼ିଆ କବିତା ଆମର ମଧୁସୂଦନ ଦାସଙ୍କର କବିତା ହଉ କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଓଡ଼ିଶା ଉପରେ ଯେଉଁ ଗୀତ ହଉ ସେ ସବୁକୁ ଖଞ୍ଜିକି ଗୀତ କବିତା ଟିକେ ଟିକେ ନୃତ୍ୟ ଆଉ କଥା ସବୁର ମିଶାଇକି ଗୋଟେ ଆମର ଆମର ଜାତିର ଇତିହାସ ଆମର ଯେପର୍ଯ୍ୟନ୍ତ ଆମେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା ସେଇ ପର୍ଯ୍ୟନ୍ତ ଗୋଟେ କାହାଣୀଟେ ପ୍ରସ୍ତୁତ କରିକି ଏଇଠି ପ୍ରେଜେଣ୍ଟ କଲି ବହୁତ ଖୁସି ଲାଗିଲା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।